ପୂଜା ନେ ବଢିଆ ମିଠା ବରକୋଳି ଆଣିଛି, ଖାଇକି ଦେଖିଲୁ କେମିତି ଲାଗୁଛି। ହଇରେ ଆରେ କଣ ବାଣ୍ଟୁଛୁ କି ରେ? ଆଜି କଣ ତୋ ଜନ୍ମଦିନ ନା କଣ ମ? ମିଠା ଆଣି ବାଣ୍ଟୁଛୁ, କଣ ଚକୋଲେଟ ବାଣ୍ଟୁଛୁ? ଇ ମା କହ ମତେ ଦବୁନୁ ପ୍ଲିଜ। ରାଧା ଭାଇ ଆଜି ମୋର ଜନ୍ମଦିନ ନୁହେଁ କି ମୁଁ ଚକୋଲେଟ ବାଣ୍ଟୁନି, ମୁଁ ବରକୋଳି ତୋଳିଥିଲି ତ ପୂଜାକୁ ଦିଟା ଦଉଛି ଆଉ। ଇ ମା ମଲା ମଲା, ଆରେ ଜାଣି ଶୁଣି ନିଜେ ତ ପାଠ ଘରେ ଶୂନ ବୁଲେଇବୁ, ସେ ଝିଅଟାକୁ ବି ମୂର୍ଖ କରିବୁ ନା କଣ ମ? ରାଧା ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। ପୂଜା ତୁ ବରକୋଳି ଖା ନା ଲୋ, ଯିଏ ଆଣିଛି ସିଏ ଖାଉ। ମାନେ ହଇରେ ଏ ଆରେ ତୁ କଣ ଜାଣିନୁ, ଏତିକି ଜାଣିନୁ ନା କଣ ମ? ସରସ୍ୱତୀ ପୂଜା ଆଗରୁ ବରକୋଳି ଯଦି ଖାଇବୁ ନା ପାଠ କିଛି ମନେ ରହିବନି, ପରୀକ୍ଷାରେ ଆଳୁ ରହିବ। ହଁ ରାଧା ଭାଇ ମୁଁ ବି ଏ କଥା ଶୁଣିଛି। ଚୁପେ, ବେଶୀ ଘିଅରେ ନିଆଁ ଢାଳିବା ପରି କଥା କହୁଛୁ। ପୂଜା ତୁ ନେଇ ଖାଇବୁ, କିଛି ହବନି ମ, ସବୁ ଅନ୍ଧବିଶ୍ୱାସ କଥା। ରାଧା ଭାଇ ଯୋଉ ଜ୍ଞାନୀ ଏକଥା କହିଛନ୍ତି ସେ ବରକୋଳି ଗଛକୁ ସରସ୍ୱତୀ ପୂଜା ପରେ ଫଳ ଧରିବାକୁ କହିଲେନି, ଆଗରୁ କାହିଁକି ଫଳୁଛି? ନାଇଁ ନଟିଆ, ମୁଁ ଖାଇବିନି, ତୁ ତୋଳିଛୁ ତୁ ଖା। କୋଳି ଖାଇବାର ନାହିଁ କି ପରୀକ୍ଷାରେ ଫେଲ ହବାର ନାହିଁ। ମୁଁ ଏତେ କଷ୍ଟ କରିକି କଣ୍ଟା ଫୋଡା ଖାଇକି ହାତରୁ ରକ୍ତ ବୋହି ତୋ ପାଇଁ ତୋଳିକି ଆଣିଲି, ତୁ ଖାଇବୁନି? ଆଉ ଦିନେ ତତେ କିଛି ଭଲ ଜିନିଷ ଯାଚିବନି ଯେ। ଆରେ ତୁ ନଦେଲେ କଣ ହେଲା, ମୁଁ ଆଠାରୁ ବି ଭଲ ଭଲ ଜିନିଷ ଆଣି ପୂଜାକୁ ଦେବି। କଣ କହିଲୁ? ତୁ ଦବୁ? ରହ ତତେ ଦଉଛି, ନେଇ ଖା, ନେଇ ଖା, ନେଇ ଖା।